ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ମଣିଷ ଜୀବନକୁ ନେଇ କେତେକ କଥା ଉଲ୍ଲେଖ ରହିଛି। ଯଦିଓ କେହି କେହି ଏହାକୁ ବିଶ୍ୱାସ କରନ୍ତି ଏବଂ କେହି କେହି କରନ୍ତି ନାହିଁ। ବାସ୍ତୁଶାସ୍ତ୍ରରେ ମହିଳାଙ୍କୁ ନେଇ କୁହାଯାଇଥିବା କିଛି କଥାକୁ ଆଜି ଆମେ ଆପଣଙ୍କୁ କହିବୁ। ତେବେ ଆସନ୍ତୁ ଜାଣିବା ସ୍ୱାମୀଙ୍କୁ ହାତ ମୁଠାରେ କେଉଁ ରାଶିର ମହିଳାମାନେ ରଖିଥାନ୍ତି। ପ୍ରଥମ ରାଶି ବୃଷ ରାଶି। ଏହି ରାଶିର ମହିଳାମାନେ ସ୍ୱଭାବରେ ଶାନ୍ତ ଓ ସାହସୀ ହୋଇଥାନ୍ତି। ସବୁ ସମସ୍ୟାକୁ ଏମାନେ ସାମ୍ନା କରିବାର ସାହସ ରଖନ୍ତି। କାହା ଆଗରେ ମୁଣ୍ଡ ନୁଆଁଇବା ଏମାନଙ୍କୁ ପସନ୍ଦ ନୁହଁ। ଏହି ଗୁଣ ପାଇଁ ସେମାନେ ସ୍ୱାମୀଙ୍କୁ ନିୟନ୍ତ୍ରଣରେ ରଖନ୍ତି। ବିଛା ରାଶି। ଏହି ରାଶିର ମହିଳାମାନେ ସାଧାରଣତଃ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ବେଶୀ ଲୋକଙ୍କ ସହ ମିଶନ୍ତି ନାହିଁ, କାହାକୁ ଶୀଘ୍ର ବିଶ୍ୱାସ କରନ୍ତି ନାହିଁ। ଏମାନେ ଘରକୁ ନିଜ ଅଧୀନରେ ରଖନ୍ତି। ଏମାନେ ନିଜ ସ୍ୱାମୀଙ୍କୁ କେମିତି ନିୟନ୍ତ୍ରଣରେ ରଖିହେବ ସେ କଳା ବେଶ ଭଲ ଭାବେ ଜାଣନ୍ତି। କର୍କଟ ରାଶି। ଏମାନେ ଟିକେ ରାଗି ପ୍ରକୃତିର ହୋଇଥାନ୍ତି। କୌଣସି ଭୁଲକୁ ଏମାନେ ସହଜରେ କ୍ଷମା କରିନଥାନ୍ତି। ଏହି ରାଶିର ମହିଳାମାନେ ଅନ୍ୟମାନଙ୍କୁ ସବୁବେଳେ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତି। ସ୍ୱାମୀଙ୍କୁ ବି ଏମାନେ ନିଜ ନିୟନ୍ତ୍ରଣରେ ରଖନ୍ତି। ସିଂହ ରାଶି। ଏହି ରାଶିର ମହିଳାମାନେ କାହାରି ଅଧୀନରେ ରହିବାକୁ ଭଲ ପାଆନ୍ତି ନାହିଁ। ଏମାନେ ଖୋଲା ଆକାଶରେ ବିହଙ୍ଗ ପରି ବଞ୍ଚିବାକୁ ଚାହାନ୍ତି। ହେଲେ ନିଜ ସ୍ୱାମୀଙ୍କୁ କିପରି ନିଜ ସହ ସବୁ କଥାରେ ହଁରେ ହଁ ମିଶାଇ ରହିବାକୁ ପଡ଼ିବ ତାହା ବେଶ ଭଲ ଭାବରେ ଜାଣିଥାନ୍ତି। ମକର ରାଶି। ଏମାନଙ୍କ ଠାରେ ସବୁ ଜିନିଷରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ଏମାନେ ଶକ୍ତିଶାଳୀ ଓ ମାନସିକ ସ୍ତରରେ ଦୃଢ଼ ପୁରୁଷଙ୍କୁ ବିବାହ କରିବାକୁ ଚାହାନ୍ତି। ଯଦି ଏପରି ସାଥୀ ନ ମିଳେ ତେବେ ଏମାନେ ତାଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ଆରମ୍ଭ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାମୀଙ୍କୁ ହାତ ମୁଠାରେ ରଖିଥାନ୍ତି ଏହି ରାଶିର ମହିଳାମାନେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।